गाँ आखड़ा प्रतिभा देखिबो ओडिसा कौन ना तमरो कुमारी लीलुन राउत कौन पढ़ापढ़ी चल जी मैं पास करली मैं पीजी पास करली हाँ ना एमए ना मत एमए कोले मत मैं सुग्रा मुगुन सेटा कौन नुआ पाठ कोउतरे पीजी करजो ओडिया रे आउ आउ कौन पाठ पढ़ा बेताउ कौन करो आउ गीत बोले गाई छ कोठी पदारे स्टेज फेज रे हां बहुत स्टेज रे गाई एठी कौन गाइबो एठी मु आज भजन गोटे गाइबी आउ कौन जानी छ भजन व्यतीत माने ओल्ड गीत भी जानी छी आधुनिक भी जानी छी सब जानी छी आगे उठे भल गीत आगे उठे फिल्म गीत कौन कहूल गाइब गा आरी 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 पुर की ना उड़ी गला पानी फर की ना उड़ी गला कानी लुची देखु थीला रसी की अटुक भी मानी बड़ भी मानी रसी की अटुक भी मानी बड़ भी मानी आहा बकुम बकुम करु थीला पारा पाती मोरो कंटा फुटी गला ଆଉ କ'ଣ ଗୀତ ଫିତ ବ୍ୟତୀତ ଆଉ କ'ଣ ଜଣା ରୋଷେଇବାସ ରୋଷେଇ ମୁଁ କରୁନଥିଲି ମୋ ମାଙ୍କ ଦେହ ବହୁତ ଅସୁସ୍ଥ ଶିଖିଗଲ ମୋତେ ହଁ ସେଥିରେ ବାଧ୍ୟ ହେଇକି ମୁଁ ସବୁ ରୋଷେଇ ବି କରୁଛି ଆଉ କ'ଣ ଶିଖିଛ ଶାଗରେ ହଳଦୀ କେତେ ପଡ଼େ ଶାଗରେ ହଳଦୀ ପଡ଼େନି ମାଛରେ କେତେ ଚିନି ପଡ଼େ ମୋତେ ଏତେ ବି କ୍ଲିଅର ରୋଷେଇ ଆସିନି ଏମିତି ଜଷ୍ଟ କଲେ ବି ଘରେ ଗାଳି ଶୁଣେ ଭାଇ ଖାଏନି ମୋ ଉପରେ ସବୁବେଳେ ଗରମ ଦେଖାଏ ତୁ କରିପାରୁନୁ ତୋ ହାତରୁ ଖାଇବା ଯାଇକି କୁକୁରମାନଙ୍କ ହାତରୁ ଖାଇବା ଭଲ ଏମିତି ମୋତେ ସେ ବି କହେ ସବୁବେଳେ ତମେ ଯେଉଁ ନେକ୍ସଟ ଟାଇମ୍ ଆସିବ ଖାଲି କଜିଆ କରିବ ପାରିବନି କେଡ଼େ ବଢ଼ିଆ ଜିନିଷ ଜାଣିଛ କଜିଆ ହଁ ମୁଁ କଜିଆ କରିଛି ଭାଇ ସହିତ କଜିଆ କରି ମୁଁ ଫାଷ୍ଟ ହେବି ମୁଁ ଭାଇ କଲ କଜିଆ ଦେବି ଭାବେ ବେଶୀ କ'ଣ କଥାବାର୍ତ୍ତା କରୁଛୁ କ'ଣ କଥାବାର୍ତ୍ତା କରିବୁ କ'ଣ କରିବୁ କାଇଁ କରିବୁ ଯେ ବେଶୀ କହୁଛୁ ଦେଖିବୁ ନା ରୋଷେଇ କରୁଛ ଜଣେ ମଣିଷ ଖାଇବେ ନାଇଁ ରୋଷେଇ ନିଜେ କରି ଖାଇ ଦଉନୁ ଯଦି ମୋତେ କଥାବାର୍ତ୍ତା କରୁଛୁ ମୁଁ କରିପାରିବି ତୁ କରୁନୁ ମୋ କାମ ରୋଷେଇ କରିବୁ ବାଧ୍ୟ ତୁ ଝିଅ ପିଲାଟେ କରିବୁନି ମୋତେ ଝିଅ ପିଲା କାଇଁ କି ଝିଅ ପିଲା ପୁଅ ପିଲା କ'ଣ ପୁଅ ପିଲା ଦେଖିଲୁ ପାପି ନା ହେଇକି କେମିତି ସମସ୍ତେ କରୁଛନ୍ତି ତୁ କାଇଁ କରିବୁନି ସେ ତାଙ୍କ ଭଳିଆ ମୁଁ ହେଇପାରିବିନି ହଁ ହେଇପାରିବୁନି ତୁ ହବୁ କଜିଆ କରୁଛୁ କ'ଣ ମୁଁ କରିବି ମୁଁ ଖାଇବି ଯା ତୁ ନ ଖାଇଲେ ମୋର ଢୋ ହଉ କିନ୍ତୁ ଟ୍ରାଡିସନାଲ ଗୀତ ସବୁ ରେଡି ହେଇକି ଆସିବ ତମେ ଯାଅ ଓକେ ଯାଅ ଆରି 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 ପୁରୁକି ନା ଉଡ଼ି ଗଲା ପଣି ଫରକି ନା ଉଡ଼ି ଗଲା କାନି ଏଥର ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା ମୋ କଜିଆ ଶୁଣିବ ସାରା ଓଡ଼ିଶା ମୋ କଜିଆ ଶୁଣିବ କେବଳ ମୋ ଭାଇ ବାସ୍ ବଢ଼ିଆ ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।